সুযোগ নেই এ তোকে তোমাদের বাহাই করিল ମୁଁ ତ କେବଳ ମୋ ପାଇଁ ନ୍ୟାୟ ମାଗିଥିଲି ମୁଁ ତମକୁ ବାହାବାକୁ ବାଧ୍ୟ କରିନଥିଲି ଆଉ କେମିତି କଥା ତୁମେ ତୋଳା ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରୁ ଯେ ମୁଁ ସାନ ଭାଇকে ଧର୍ଷଣ କରିଛି ଆଉ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୋ ବଡ଼ ଭାଇ ତତେ ମନ୍ଦିରକୁ ନେଇ ବାହାଇ କରିବେ ସେଇଥିପାଇଁ ମୁଁ ତତେ ବାହାଇ କରିଲି ବାହା ତ ହେଲ ହେଲେ ମାରୁଛ କାହିଁକି ଆମେ ସାରି ତୁ ମୋ ରକ୍ତରେ ନିଆଁ ଲଗେଇ ଦେଇଛୁ ତୁ ମତେ ବାହା ହେବା ପାଇଁ ଯୋଗ୍ୟ ଏଣିକି ତୁ ଏମାନେ ଖାଇବୁ ପିଇବୁ ରହିବୁ ହେଲେ କୌଣସି ଦିନ ମୋଠୁ ସ୍ତ୍ରୀର ଅଧିକାର ପାଇବୁନି ମୁଁ ତତେ ସେ ଅଧିକାର କେବେ ବି ଦେବି ଆଉ ଶୁଣ ମୋ ସ୍ତ୍ରୀର ସମ୍ମାନ ମଧ୍ୟ ମୁଁ ତତେ କେବେ ବି ଦେବିନି ମୁଁ କେତେ ସାଂଘାତିକ ତୁ ଅନୁମାନ ବି କରିପାରିବୁନି ତମେ ତାହେଲେ ତମେ ମତେ ବାହା ହଉଥିଲ କାହିଁକି ଶୁଣ ମୋ ବଡ଼ ଭାଇ ଧର୍ମପକ ପରିଚୟ ତତେ ମନ୍ଦିରକୁ ନେଇ ବାହାଇ ପଡ଼ିବେ ଏଥିପାଇଁ ସେ ମତେ ଧମକ ଦେଇପାରିବେନି ଏଥିରେ ବସି ମୁଁ ତତେ ବାହାଇ ସାରିଛି ହିସାବରେ ତୁ ତାଙ୍କର ଭାଇ ବୋହୁ ଆଉ ମୋ ବଡ଼ ଭାଇ ଧର୍ମପଦ ମତେ ଏଥିପାଇଁ ଧମକ ଦେଇପାରିବେନି ବୁଝିପାରିଲୁ ତ ତମେ ଏତେ ବଡ଼ ଶୈତାନ ମୁଁ କେବଳ ଶୈତାନ ନି ହলো ଗୋଟେ ସାଂଘାତିକ ଭିଲିଆନ ଏଣିକି ତୁ ଏମାନେ ଖାଇବୁ ପିଇବୁ ରହିବୁ ଆଉ ମୋର ଯେତେବେଳେ ଇଚ୍ଛା ହବ ତତେ କେମିତି ମାରିବି ଏଇ ଦେଖ